24 ଘଣ୍ଟା ମଧ୍ୟରେ ସାରା ବିଶ୍ୱରେ ଆଣବିକ ଅସ୍ତ୍ରଶସ୍ତ୍ରରେ ସକ୍ରିୟତା ବୃଦ୍ଧି ପାଇଛି। ଅନେକ ଦେଶ କ'ଣ ପାଇଁ କରୁଛନ୍ତି ରିହର୍ସାଲ? ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ତୃତୀୟ ବିଶ୍ୱଯୁଦ୍ଧର ଘଣ୍ଟି ପୁଣି ଥରେ ବାଜିବାକୁ ଲାଗିଲାଣି। ଯୁଦ୍ଧ ଆଶଙ୍କା ଢେର ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ସମଗ୍ର ବିଶ୍ୱରେ ପରମାଣୁ ଉତ୍ତେଜନା ଦେଖାଦେଇଛି। ଉତ୍ତର କୋରିଆ, ଇରାନ, ପୋଲାଣ୍ଡ, ରୁଷ ଏପରିକି ଆମେରିକାରେ ମଧ୍ୟ ଆଣବିକ ବୋମା ବିଷୟରେ ଆଲୋଚନା ତୀବ୍ର ହୋଇଛି। ତୃତୀୟ ବିଶ୍ୱଯୁଦ୍ଧର ଶବ୍ଦ ସମଗ୍ର ବିଶ୍ୱରେ ତୀବ୍ର ହେବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ବିଶ୍ୱର ଅନେକ ସ୍ଥାନରେ ଅଦ୍ଭୁତ ପରମାଣୁ କାର୍ଯ୍ୟକଳାପମାନ ଦେଖିବାକୁ ମିଳୁଛି। ଉତ୍ତର କୋରିଆ, ଇରାନ, ପୋଲାଣ୍ଡ, ରୁଷ ଏବଂ ଏପରିକି ଆମେରିକାରେ ମଧ୍ୟ ପରମାଣୁ ବୋମା ବିଷୟରେ ଆଲୋଚନା ଆରମ୍ଭ ହୋଇଛି। ତେବେ ଗତ କିଛି ମାସ ଧରି ଆମେରିକା ଏବଂ ଦକ୍ଷିଣ କୋରିଆ ମଧ୍ୟରେ ବଢ଼ୁଥିବା ଘନିଷ୍ଠତାକୁ ଉତ୍ତର କୋରିଆ ଧମକ ଦେଉଛି। ଦକ୍ଷିଣ କୋରିଆ ସେନା ସହିତ ଆମେରିକା ସେନା ଦ୍ୱାରା ପରିଚାଳିତ ଯୁଦ୍ଧ ଅଭ୍ୟାସ ପରେ ଉତ୍ତର କୋରିଆ ମଧ୍ୟ ଏହାର କ୍ଷେପଣାସ୍ତ୍ର ଏବଂ ଟ୍ୟାଙ୍କର ଶକ୍ତି ବିଶ୍ୱକୁ ଦେଖାଇଛି। ତେବେ ବର୍ତ୍ତମାନ ଏହି ଯୁଦ୍ଧ ଅଭ୍ୟାସର ଜବାବରେ ପରମାଣୁ କାଉଣ୍ଟର ଆକ୍ରମଣ ଡ୍ରିଲ୍ ମଧ୍ୟ କରିଛି। ଅନ୍ୟପକ୍ଷରେ ଖୁବ୍ ଶୀଘ୍ର ପରମାଣୁ ବୋମା ତିଆରି କରିବାକୁ ଇରାନର ସଂସଦରେ ଆଲୋଚନା ହୋଇଛି। ତେଣୁ ଆଣବିକ ବୋମା ବିଷୟରେ ପୋଲାଣ୍ଡ ରାଷ୍ଟ୍ରପତିଙ୍କର ବିବୃତ୍ତି ପରେ ତୁରନ୍ତ ପୋଲାଣ୍ଡ ମଧ୍ୟ ଆମେରିକାର ଆଣବିକ ବୋମା ରଖିବାକୁ ରାଜି ହୋଇଛି। ଉତ୍ତର କୋରିଆ କରିଛି ଆଣବିକ ଡ୍ରିଲ୍। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କ ତତ୍ତ୍ୱାବଧାନରେ କୋରିଆ ସେନା ଆଟମିକ୍ ଟ୍ରିଗର ମ୍ୟାନେଜମେଣ୍ଟ ସିଷ୍ଟମ ବ୍ୟବହାର କରି ଆଣବିକ ପ୍ରତିଶୋଧ ପରାୟଣତାର ପ୍ରଥମ ଅଭ୍ୟାସ କରିଥିଲା। ତେବେ ମଙ୍ଗଳବାର ଦିନ ରାଜ୍ୟ ଗଣମାଧ୍ୟମ କହିଛି ଯେ ୱାଶିଂଟନ୍ ଏବଂ ସିଓଲ ସାମୁଦ୍ରିକ ସୀମା ବିବାଦ ଉପରେ ଉତ୍ତର କୋରିଆ ସହିତ ଆଲୋଚନା ଆରମ୍ଭ କରିବାକୁ ପ୍ରସ୍ତୁତ ଥିବାବେଳେ ଉତ୍ତର କୋରିଆ ଆଣବିକ ଡ୍ରିଲ୍ କରିଛି। ଏହି ଡ୍ରିଲ୍ ଅଧୀନରେ ଆଣବିକ ସଙ୍କଟ ସମୟରେ ଉତ୍ତର କୋରିଆର ପ୍ରଥମ ଆଲାର୍ମ ହାସନ୍ନାପା ଲିଙ୍କ ଜାରି କରାଯାଇଥିଲା। ଆଲାର୍ମ ବାଜିବା ମାତ୍ରେ ଆଣବିକ ବାହିନୀର ସମସ୍ତ ୟୁନିଟ୍ ସକ୍ରିୟ ହେବାକୁ ରିହର୍ସାଲ କରାଯାଇଥିଲା। ଏକ ନକଲି ଆଣବିକ ଯୁଦ୍ଧ ମୁଣ୍ଡ ଥିବା ଏକ ସୁପର ବୃହତ ଏକାଧିକ ରକେଟ୍ ଲଞ୍ଚରରୁ ଆଣବିକ ସେଲ୍ ମଧ୍ୟ ଗୁଳି ଚଳାଇଥିଲା। 352 କିଲୋମିଟର ଦୂରରେ ଥିବା ଏକ ସୁପର ବୃହତ ଏକାଧିକ ରକେଟ୍ ସହିତ ଏକ ଦ୍ୱୀପକୁ ଟାର୍ଗେଟ୍ କରାଯାଇଥିଲା। ଉତ୍ତର କୋରିଆର ଆଣବିକ ଡ୍ରିଲ୍ର ସବୁଠାରୁ ବିଶେଷତ୍ୱ ହେଉଛି ପ୍ରଥମ ଥର ପାଇଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟା ଏଥିରେ ପ୍ରକୃତ ଯୁଦ୍ଧ ପରି ଅନ୍ତର୍ଭୁକ୍ତ କରାଯାଇଥିଲା। ଇରାନର ସଂସଦରେ ପରମାଣୁ ବୋମାର ସ୍ୱର ଏବେ ମଧ୍ୟ ପୂର୍ବରେ ଟେନସନ୍ ଚରମ ସୀମାରେ ରହିଛି। ଏପ୍ରିଲ 14 ତାରିଖରେ ଇରାନର ଇସ୍ରାଏଲ ଉପରେ ଆକ୍ରମଣ ହୋଇଥିବାରୁ ଏକ ଭୟ ରହିଛି ଯେ ମଧ୍ୟପୂର୍ବ ଏକ ଦୀର୍ଘ ଯୁଦ୍ଧରେ ଜଡ଼ିତ ହୋଇପାରେ। ଜଣେ ଇରାନର ସାଂସଦଙ୍କୁ ଧମକ ଦିଆଯାଇଥିଲା ଯେ ଯଦି ସର୍ବୋଚ୍ଚ ନେତା ଏହି ନିର୍ଦ୍ଦେଶ ଦିଅନ୍ତି ତେବେ ସେ ଏକ ସପ୍ତାହ ମଧ୍ୟରେ ଇରାନ ପାଇଁ ପରମାଣୁ ବୋମା ତିଆରି କରିବେ। ଆମେରିକା ଏବଂ ଇସ୍ରାଏଲ ଅଭିଯୋଗ କରି ଆସୁଛନ୍ତି ଯେ ଇରାନ ଦୀର୍ଘ ବର୍ଷ ଧରି ପରମାଣୁ ବୋମା ତିଆରି କରିବାକୁ ପ୍ରସ୍ତୁତ ହେଉଛି। ଯଦିଓ ଇସ୍ରାଏଲ ଏହି ଅଭିଯୋଗକୁ ଅସ୍ୱୀକାର କରିଛି, କିନ୍ତୁ ଏହି ଧମକ ପରେ ଇରାନ ପରମାଣୁ ସମୃଦ୍ଧ ଦେଶ ହେବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚଳାଇଥିବା ଜଣାପଡ଼ିଛି। ପୋଲାଣ୍ଡ ଏବଂ ରୁଷ ମଧ୍ୟରେ ତିକ୍ତତା ଆହୁରି ବଢ଼ିଲା। ରୁଷ ସହିତ ତିକ୍ତତା ମଧ୍ୟରେ ପୋଲାଣ୍ଡ ରାଷ୍ଟ୍ରପତି କହିଛନ୍ତି ଯେ ଆମେରିକାର ଆଣବିକ ଅସ୍ତ୍ର ରଖିବାକୁ ପୋଲାଣ୍ଡ ପ୍ରସ୍ତୁତ ଅଛି। ରୁଷର ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଯେତେବେଳେ ପୋଲାଣ୍ଡ ନାଟୋର ସଦସ୍ୟ ହୋଇସାରିଛି, ତାହେଲେ ଆମେରିକାର ପରମାଣୁ ଅସ୍ତ୍ରକୁ ଏହାର ସୁରକ୍ଷା ନାମରେ ରଖିବାକୁ କାହିଁକି ଚାହୁଁଛି। ରୁଷ ଚେତାବନୀ ଦେଇଛି ଯଦି ପୋଲାଣ୍ଡ ଏପରି କରେ ତେବେ ନାଟୋ ସହିତ ଯୁଦ୍ଧ ହେଲେ ପୋଲାଣ୍ଡରେ ଉପସ୍ଥିତ ଥିବା ଆମେରିକୀୟ ଆଣବିକ ଅସ୍ତ୍ର ରୁଷର ପ୍ରଥମ ଟାର୍ଗେଟ୍ ହେବ। ଏହି ବିକାଶ ସାମ୍ନାକୁ ଆସିଛି ଯେତେବେଳେ ରୁଷ ଭୟ କରୁଛି ଯେ ଆମେରିକୀୟ ଏବଂ ଫ୍ରାନ୍ସର ସ୍ୱତନ୍ତ୍ର ବାହିନୀ ରୋମାନିଆ ଦେଇ ୟୁକ୍ରେନରେ ପ୍ରବେଶ କରିଛନ୍ତି ଏବଂ ଓଡ଼ିଶାରେ ଉପସ୍ଥିତ ଅଛନ୍ତି। ଏହି ସମୟରେ ଆମେରିକା ଉପଦେଷ୍ଟାମାନଙ୍କ ନାମରେ ୟୁକ୍ରେନରେ ଏହାର ଅନେକ ସୈନିକମାନଙ୍କୁ ନିୟୋଜିତ କରିବାକୁ ଘୋଷଣା କରିଛି। ତେବେ ଏହାରି ଭିତରେ ପୁଟିନ ସିଧା ସିଧା କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି। ଯଦି ରୁଷ ପ୍ରତି ଟିକେ ବି ବିପଦ ଥାଏ ତେବେ ଆଣବିକ ଅସ୍ତ୍ର ବ୍ୟବହାର କରିବାକୁ ରୁଷ ପୂରା ପ୍ରସ୍ତୁତ ରହିଛି। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଏବେ ବି ଜାରି ରହିଛି
ଏଥିପାଇଁ ସାରା ବିଶ୍ୱ ମଧ୍ୟ ଚିନ୍ତାରେ ରହିଛି। ୟୁକ୍ରେନ ମଧ୍ୟ ରୁଷ ବିରୋଧରେ କ୍ରମାଗତ ଭାବରେ ପ୍ରତିଶୋଧ ନେଉଛି। ପାଶ୍ଚାତ୍ୟ ଦେଶମାନଙ୍କ ସାହାଯ୍ୟରେ ୟୁକ୍ରେନ ରୁଷ ଉପରେ ଆକ୍ରମଣ ମଧ୍ୟ କରୁଛି। ଯୁଦ୍ଧର ଏହି ଭୟାବହତା ମଧ୍ୟରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ବଡ଼ ଚେତାବନୀ ଦେଇଛନ୍ତି। ଭ୍ଲାଦିମିର ପୁଟିନ କହିଛନ୍ତି, ଯଦି ରୁଷର ସାର୍ବଭୌମ୍ୟତ ପ୍ରତି କୌଣସି ବିପଦ ଥାଏ, ତେବେ ତାଙ୍କ ଦେଶ ଆଣବିକ ଅସ୍ତ୍ର ବ୍ୟବହାର କରିବାକୁ ପ୍ରସ୍ତୁତ ଅଛି। ରୁଷ ରାଷ୍ଟ୍ରପତି ପୁଟିନଙ୍କର ଏହି ବିବୃତ୍ତି ୟୁକ୍ରେନ ଏବଂ ଆମେରିକା ସମେତ ପାଶ୍ଚାତ୍ୟ ଦେଶମାନଙ୍କରେ ଆତଙ୍କ ସୃଷ୍ଟି କରିଛି। ଯୁଦ୍ଧର କୌଣସି ଅନ୍ତ ନାହିଁ ବୋଲି ଦେଖି ପୁଟିନ ଏଭଳି ଚେତାବନୀ ଦେବା ଗୁରୁତର ଅଟେ। ଏହି ଚେତାବନୀକୁ ଅବମାନନା କରାଯାଇପାରିବ ନାହିଁ। ଅନ୍ୟପକ୍ଷରେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ବିଗତ 2 ବର୍ଷ ଧରି ରୁଷ ଏବଂ ୟୁକ୍ରେନ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ଚାଲିଛି। ଏଥିସହିତ ରୁଷ ମଧ୍ୟ ଏହି ଯୁଦ୍ଧ ହେତୁ ଗୁରୁତର କ୍ଷତି ବି ସହିଛି। ଏହି ସମଗ୍ର ଯୁଦ୍ଧରେ ହଜାର ହଜାର ରୁଷ ସୈନିକ ନିହତ ହୋଇଛନ୍ତି। ଯଦି ଆମେ ପାଶ୍ଚାତ୍ୟ ଦେଶର ଆକଳନକୁ ଦେଖିବା, ତେବେ ଏହି ଯୁଦ୍ଧରେ 3 ଲକ୍ଷ ରୁଷିଆ ସୈନିକ ନିହତ ହୋଇଛନ୍ତି। ଏହି କାରଣରୁ ରୁଷ ସେନାରେ ସୈନିକମାନଙ୍କର ଅଭାବ ବି ଦେଖାଦେଇଛି। ଅନ୍ୟପକ୍ଷରେ ଆମେରିକା ସମେତ ପାଶ୍ଚାତ୍ୟ ଦେଶମାନଙ୍କରୁ ୟୁକ୍ରେନ ସାମରିକ ଏବଂ ଅର୍ଥନୈତିକ ସହାୟତା ଯୋଗାଉଛନ୍ତି। ଏହି କାରଣରୁ ୟୁକ୍ରେନ ଅଧିକ ଆକ୍ରମଣାତ୍ମକ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.sreejagannathastro.com। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।